ସ୍ୱର୍ଗର ଅପ୍ସରୀ ନାଇଁ ସାର୍ ଏତେଟା ଭଲକୁ ଭଲ କହିବାଟା କ'ଣ ଭୁଲ? ସାର୍ କିଛି ଦରକାର ଥିଲା ଦରକାର ନଥିଲେ କେହି କ'ଣ କାହା ପାଖକୁ ଆସେ? ତାହେଲେ ସାର୍ ଆପଣ ଟିକେ ଗ୍ରୀନ୍ ରୁମ୍ ବାହାରକୁ ଯାଆନ୍ତୁ। ମୁଁ ମେକଅପ୍ ଆଉ କଷ୍ଟ୍ୟୁମ୍ଟା ଚେଞ୍ଜ କରି ସାରେ। ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ମିନା ହେଇ ନଥିବ। ମୁଁ ତମକୁ କହିବି କ'ଣ? ମାନେ କିଛି ବୁଝିପାରୁନ? ନାଇଁ ସାର୍ ପାଠ ପଢିଛ, ମଡର୍ଣ୍ଣ ଗର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠିକି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନ? ନାଇଁ ସାର୍ ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ। କ'ଣ ସାର୍? ଆଉ ସେ ସତ କଥାଟି ହେଲା ଆଇ ଲଭ୍ ୟୁ, ମାନେ ମୁଁ ତୁମକୁ ଭଲ ପାଏ। ଭିକୁ ବାବୁ